ପ୍ରିୟ ମୋର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ ସହ ପ୍ରଭୁଙ୍କ ନାମରେ ନମସ୍କାର। ଆପଣମାନେ କେବେ ଚିନ୍ତା କରିଛନ୍ତି ଯେ ମନୁଷ୍ୟକୁ ପରମେଶ୍ୱର କାହିଁକି ସୃଷ୍ଟି କରିଛନ୍ତି? ହୁଏତ ଏ ବିଷୟ ଆପଣମାନେ ଚିନ୍ତା କରିଥିବେ, ହୁଏତ ଆପଣମାନେ ଚିନ୍ତା ନ କରିନଥିବେ। ପରମେଶ୍ୱର ମନୁଷ୍ୟକୁ ଏଥିପାଇଁ ସୃଷ୍ଟି କରିନାହାନ୍ତି ଯେ ସେ ଏ ସଂସାରରେ ପ୍ରମୋଦ, ଆମୋଦ, ଧନୀ ଏବଂ ପଇସାରେ ଲାଳସା, ବ୍ୟଭିଚାରୀ, ଚୋରି, ଡକାୟତ ଏହିସବୁ କରିବା ପାଇଁ ଆମମାନଙ୍କୁ ପରମେଶ୍ୱର ସୃଷ୍ଟି କରିନାହାନ୍ତି। ଆପଣମାନେ ବାଇବେଲ ଖୋଲି ପଢ଼ିବେ, ଅତି ସୁନ୍ଦର ଭାବରେ ଲେଖା ଅଛି ମନୁଷ୍ୟକୁ ପରମେଶ୍ୱର କାହିଁକି ସୃଷ୍ଟି କରିଛନ୍ତି, ଏହି ବିଷୟ ଆପଣମାନେ ସ୍ପଷ୍ଟ ଭାବରେ ଜାଣିପାରିବେ। ଯିଶାଇୟ ଭବିଷ୍ୟତ ବକ୍ତା 43 ଅଧ୍ୟାୟ 21 ପଦରେ ଅତି ସୁନ୍ଦର ଭାବରେ ପରମେଶ୍ୱର ଆମମାନଙ୍କୁ କହୁଅଛନ୍ତି ଯେ ଆମ୍ଭେ ମନୁଷ୍ୟକୁ କାହିଁକି ସୃଷ୍ଟି କରିଅଛୁ। ଏଠାରେ ଏହିପରି ଲେଖା ଅଛି, ସେହି ଲୋକମାନଙ୍କୁ ଆମ୍ଭେ ଆପଣା ପ୍ରଶଂସା ବର୍ଣ୍ଣନା କରିବା ନିମନ୍ତେ ସୃଷ୍ଟି କରିଅଛୁ। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଏହି ବାକ୍ୟ ପଢ଼ିଲେ ଅତି ସୁନ୍ଦର ଭାବରେ ଲେଖା ଅଛି ଯେ ପରମେଶ୍ୱର ମନୁଷ୍ୟକୁ କାହିଁକି ସୃଷ୍ଟି କରିଅଛନ୍ତି। ସେହି ଲୋକମାନଙ୍କୁ ଆମ୍ଭେ ଆପଣା ପ୍ରଶଂସା କରିବା ନିମନ୍ତେ ସୃଷ୍ଟି କରିଅଛୁ। ପରମେଶ୍ୱର ଆମମାନଙ୍କୁ ଏଥିପାଇଁ ସୃଷ୍ଟି କରିଅଛନ୍ତି ଯେ ଆମେ ତାହାଙ୍କର ପୂଜା ଆରାଧନା କରିବା, ତାହାଙ୍କର ସ୍ତୁତି ଆରାଧନା କରିବା, ତାହାଙ୍କର ସେବା କରିବା, ତାହାଙ୍କର ଦାସ ଦାସୀ ହେଇ ଏହି ପୃଥିବୀରେ ଜୀବନ ଯାପନ କରିବା। କିନ୍ତୁ ଆଜି ମନୁଷ୍ୟ କ'ଣ ନା କ'ଣ କରୁଛି? ନିଜର ପରିବାରରେ ଅଶାନ୍ତି, ନିଜର ପଡ଼ୋଶୀ ସହିତ ଅଶାନ୍ତି, ଝଗଡ଼ା ଝାଟି, ଅନେକ ହଣାକଟା, ଅନେକ ବ୍ୟଭିଚାରୀ, ଅନେକ ଲୋଭ, ହିଂସା, କପଟରେ ଆଦିରେ ଲୋକ ପୁରା ମାତି ଯାଇଛି। କିନ୍ତୁ ଏହିସବୁ ପାଇଁ ପରମେଶ୍ୱର ଆମମାନଙ୍କୁ, ଏହିସବୁ ପାଇଁ ପରମେଶ୍ୱର ଆମମାନଙ୍କୁ ସୃଷ୍ଟି କରିନାହାନ୍ତି ଯେ ସେ ଆମମାନଙ୍କୁ ମାଟି ଦ୍ୱାରା ଅତି ସୁନ୍ଦର ଭାବରେ ଗଢ଼ିଛନ୍ତି ଯେ ଆମେ ତାହାଙ୍କର ସେବା କରିବା। କିନ୍ତୁ ଆଜି ସାରା ବିଶ୍ୱ, ସାରା ପୃଥିବୀ, ଆଜି ସାରା ପରିବାର, ଆଜି ଆମମାନଙ୍କର ଜୀବନ ଶୈତାନ ହସ୍ତ ଅନେକ ଖରାପ ଚିନ୍ତାରେ ଆମେ ଜୀବନଯାପନ କରୁ। ସୃଷ୍ଟି କରିଅଛୁ। ଏଠାରେ ଏହିପରି ଲେଖା ଅଛି, ସେହି ଲୋକମାନଙ୍କୁ ଆମ୍ଭେ ଆପଣା ପ୍ରଶଂସା ବର୍ଣ୍ଣନା କରିବା ନିମନ୍ତେ ସୃଷ୍ଟି କରିଅଛୁ। ପ୍ରିୟର ମୋର ଭାଇ ଭଉଣୀମାନେ, ହୁଏତ ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ନିହାତି ଆପଣମାନେ ସବସ୍କ୍ରାଇବ୍ ଏବଂ କମେଣ୍ଟ କରିପାରିବେ, ଯେହେତୁ ମୁଁ ଆହୁରି ଅଧିକ ଅଧିକରୁ ଭଲ ଭଲ ପ୍ରଭୁଙ୍କର ବାକ୍ୟ ଅପଲୋଡ଼ କରି ଆପଣମାନଙ୍କ ପାଖକୁ ମୁଁ ପହଞ୍ଚାଇ ପାରିବି। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ ସହ ଧନ୍ୟବାଦ।